लगा जालो आइलानी डब्बा आनी और दुकान भी ना कि बाड़े दीजिए ना बाड़ी फाड़ी के साड़ू आड़ो आ कोड़ माड़ ना है कि बाड़ी लाइट मारता लाइट टॉर्च मारे यही पतला तो जोर मार डब्बाटा देली पुरुटे लाइट मारे लाइट का मन टॉर्च टा मुझे काढ़ी ऊपर के मार देखा मारना इटा गोटे देवा कथा सेपड़ कर सेपड़ कर देखने सेपड़ कर मान ट्रच सेपड़ आसो भल कि कम कर सेपड़ मारे टच ना कि सेपड़ मारे साढ़े पड़े सेपड़ मारे जाए भल टच आण कुटन भिडियोटा कौन हता नहीं हता भिडियोटा चलता चर्चा भी पदारे थिला धरना ना माड़ हो माड़ हो हाथ मारे इटा खोल इटा खोल अल्प गाड़ी इटा मोबाइल पड़ला मोबाइल चार्जर मोबाइल
ଦେଖିଲା ନା ହଁ ସେଇଟା ଭିତରୁ ଯାଉଛି ସେ ଉପରୁ ଟାଣିଲେ ଗୋଟେ ର୍ୟାକ୍ ଖୋଲ ବାହାରିଯିବ ସେପଟୁ ଟିକେ କାଢିଦଉ ନା ଏଇଟା ସେପଟୁ କାଢିଦଉ ସେଇଟା ବଳ ନା ଉପରକୁ ପଳାଉ ସେ ବ୍ୟାଗଟା ଦୂରେଇ ରଖିଥିବେ ପୁରା ତଳେ ଅଛି ସେପଟୁ ପକେଇଦେ ଶୁଖିଲାକୁ ପକେଇଦେ ଯେ ଗୋଟେ ଜଲ୍ଦି ଜଲ୍ଦି ପକେଇଦେ ସେଠି ସାଇଜ୍ କରିଦେ ହଁ ଗୋଟେ ପଟରୁ ନେଇଯା ଟାଣି ଦିଅ ଦେଖିକି କାନେ ଯା ଉପରୁ ଏଗୁଡ଼ା ନେଇଯା ଝଡ଼ ଝଡ଼ ନେଇଯାଉ ପକେଇବି କୋଉଠୁ ପେଲିବି ଆଉ ଏଇଠି ଏତିକି କାଢିଦେ କେତେ ଯାକ ଦେଖାଉଛି ଥରେ ପଶ କାହିଁ ଆଣିଥିଲ ପଚାରିବ କାଢି ଦିଅ अरे तले ଅଛି
କୋଉଠି ଖୋଲା ଅଛି ସେ ତାଙ୍କ ତଳେ ଧୀରେ ଧୀରେ ତ ପଶିଲା ସେ ଧୀରେ ଧୀରେ ଆଗକୁ ଚାଲିଛି ଏ ମଝି ଫାଙ୍କାଟା ନା ମଝି ଫାଙ୍କାରେ ଧୀରେ ଧୀରେ ଆଗକୁ ଏଇଠି ଅଧାରୁ କାଟିଦେବା ଅଧାରୁ ଗୋଟେ ଛଇ କାଟିଲା ବିପ୍ନା ନା କୁଲା କତିରେ ଭାଙ୍ଗେ ଏକଡୁ ଭାଙ୍ଗେ ଅଧାରୁ ଏଇ କୁଲା କତିରେ ଭାଙ୍ଗ ପେଲି ଦିଅ ନହେଲେ ସେ ଅଧା ନାଲ ରଣା ରଗ ରଗ ଦିଟା ଇଟା ଯୋଉ ରହୁଛି ମଝି ଗ୍ୟାପ୍ ପରେ ସେ ପଶିଯିବ ଏଇଠି ତଳେ ଦେଖାଉଛି ନା ଟର୍ଚ୍ଚ ହେଟାକୁ ମୋବାଇଲଟାକୁ ପାଖରେ ଦେ ମୁଁ ଟର୍ଚ୍ଚଟା ଦେଖଉଛି ସେ ଆଗୁଆ କର ଚାଲ ଏଇଠି ଆଣେ ସେଇଟା ସାର୍ ସେଇଟା କହିଦେଲେନି ସେଟା ଦୁସୁଛି ମିଟିଂ ଚାଲିଛି ଦିଟାଙ୍କ ପା ଥିଲେ ଏଇଠି ଦୁଟାକୁ ଅଖାଡ଼ ପଡୁଛି ଆଉ ଚାଲେ ତୁ ପଡି ନାହିଁ ଅସୁବିଧା ହବ ନା ଗଡି ନାହିଁ ସେ ଜାଗା ଭିତରେ ତା ଭିତରେ ପଛରେ ତାକୁ ସବୁ ଭାଗ କରିବ ଏଇ କରୁ କାଟେ ସେ ମଝି ଫାଙ୍କ ତଳୁ ଯାର ପଶିଗଲେ ଏଇପଟେ ଟାଣି ଗୋଡ଼ ଏକାଥରେ ଏକାଥରେ ମଥାରେ ଧରିକି ଟାଣି ଆଣେ ଟାଣି ଆଣିଲେ ଆଉ ଅଛି ଭିତରେ ଦେଖା ହଉଛି ତଳା ସବା ତଳେ ଚାଲିଛି ଏଇ କଣା ଧଳାଟା ଯୋଉ ଧରୁଛି ନା କଣାଟା ଏଇ ସେଇ କଣାଟା ବଡ଼ କଣା ଓ ସେଇଠି ଏଇ କଣାଟା ତ କ୍ୟାମେରାରେ ଏଇ କଣାଟା ତ ଗଳୁ ଗଳୁ ପକେଇ ଦିଅ କଙ୍କଡା ବିଛା ତା ଦେହରେ ଗୋଟେ କଙ୍କଡା ବିଛା ଭୟଙ୍କର କଙ୍କଡା ବିଛା ଗୋଟେ ଅଛି ଗୋଟେ କଙ୍କଡା ବିଛା ପୁଣି ବାହାରିଲାଣି ସବୁ ବାହାରିବି କରୁଛ ସାପଟା ଏଇଠି ଇଏ କର ନା ସିଆଡୁ ଆଉ ବଡଟେ ନା କଣ ଏଇଟା ନୁହେଁ ତାର ବି ପଡିବ ଆଉ ଗୋଟେ ମାଡ଼ ହେଇଛି ଇଟା ମାଡ଼ ହେଇଛି ବାଟା ସିଆଡେ ପ୍ରେସର କରିଧର ନନା ହାତ ଗୋଲ ଆଗରୁ ଗୋଡ ପକାନେ ନାଲନା ଗୋଡ ପକାନେ ବାଟା ବାଡି ଦେ ଯା ମୁଁ ଯାଉଛି ଆରେ ଛେଲ ହାରିଗଲାଣି ତୁ ଆଗେ ଯା ଆଉ ଗୋଟେ ନା କଣ ନା କଣ ଆଉ ଗୋଟେ ଏଇଟା ପତଳାଟା ଗଲା ଆରେ ଆରେ କଣ କାତି ଛାଡୁଛି ମୋଟାଟା କଣ ଧଇଲ ଏଇଟା ଇଟାଟା ପଡିଛି ତା ଉପରେ ପଶିଲାନି ଇଟା ପଡିଛି ଏବେ ଡବା ଟିପିଟା ଭଲ ସେ ପୁରେଇବେ ବୁଝିବା ଡବା ଟିପିଟା ଫିଟେଇବନି ତୁ ଯା କାହିଁ ତାଙ୍କ ମୁଣି ଫିଟେଇବ ନାଇଁ
ଟିକେ କହିଲା ବା ଏମିତି ଭିଡ଼ିଓଟା ଗଲା ଏମିତି କର ଭିଡ଼ିଓଟା ଏମିତି କର ସେଇଟା ଏମିତି କର ଏଇଟା କାତି ଛଡେଇକି ଦେଖ ଆଉ ଗୋଟେ ନା ସେଇଟା ଚକଲେଟ୍ ଆଣିଲ ଚକଲେଟ୍ ଏଇଟା ଚକଲେଟ୍ ବା ଥୁଆଇଛି ଏ ତା କ୍ୟାବ୍ ଟା ଆଣ ସେଟା ତ ଅଲଗା ଦେଖାଉଛି କ୍ୟାବ୍ ଟା କେମିତି ଏଇ ଉପରେ ଇଟା ଉପରେ ଦେଖୁନା ଇଟା ଉପରେ ସାଙ୍ଗେ ତେଲ ମାରିଛ ମୋବିଲି ହଁ କାଚ छोट पट्टी खंडे आनिबे जेंती डबाटा मुह तळे पुरे पट्टी खंडे कबाटा भलिया भिड़ा कंकड़ा भी ये समिति कबाट निजे गोटे कबाट रवणा रवणा ଏରା ରଣା ଛଅ ଦିଟା ନାଇଁ एटा बेसी मार मजे सब होला ରଣା ଯଦି ମାରିବ ତ ରଣା କରିପାରିବ ମଣା କରି ଦଉଛି ତତେ खाली पट्टी खंडे आनले ବେଲା ପଡା କା ଦବା ଦିଟା କେତେ ଆଉ ଇଏ କରିବାକୁ ପଡିବ କବାଟା ଟିକେ କଣା କରିବାକୁ ପଡିବନି ହଁ ସେ କରିବ ହଁ ଏଟା କଣ୍ଟାରେ ହବ କଣ ଏଟା कोणा हबो ठीक ना नले यार नबो केमती ଆଜି ନିଶ୍ଚୟ ନବନି ପାନ ଖାନା ଖାଇବ କି ଘରେ ପୁଡ଼ିଆ ଖାଇବ ବଞ୍ଚିବ କେମିତି ନା ସେଇ ସେପଟା ୟାପଟେ ଯଦି ଥିବା ଏଇଟାରେ କଣା କରିବାକୁ ପଡିବ ସେ ମୁଣିଟା ଦେଲା ନା କାଣା ଟେକିକି ଦୂରରୁ ହ୍ୟାଲୋ ଆଉ ସେଟା ହିଁ ଏଇ ମସୁରୀ ସାପ ଧରା ଦେଖିବୁ ମତେ କାଇଁ ଫେରୁଛନ୍ତି ତମେ ଚାଲ ହଁ ଯାଉ ଯାଉ ଫେରୁ ଦେଖୁ ମତେ ପଡି ନା ଆଗୁ ନା ପଳେଆ ଗୋଟେ କରିଦେବ ଗୋଟେ ଜାଗାରେ ରଖିଦେବେ ଏ କଣ ବିକ୍ରି ହବ ନା କଣ ଗୋଟେ ଭୟଙ୍କର କଙ୍କଡା ବିଛା ଅଛି ସେଟା କଣ ବିଛାଟା ପଳେଇବ ତା ବିଛାଟାକୁ କଣ ମାରିବି ନା କାଇଁ ମାରିବ ଏଇ ଡବାରେ ପୁରେଇକି ନେଇ ଜାଣିଲେ ଏଟା ନେଇ କଣ କରିବି ଏଟା ଛାଡ଼ିଦେବେ ତୁଷାର ଆଜ୍ଞା ଜୋତା ଫୋତା ପଡିଛି